ଓଡ଼ିଶାରେ ଆମେ ସମସ୍ତେ କୁହନ୍ତି ଆମେ ନୌ ବାଣିଜ୍ୟ ଆଧାରିତ ରାଜ୍ୟ ଥିଲେ, ଆମର ଅର୍ଥନୀତିଟା ନୌ ବାଣିଜ୍ୟରେ ଥିଲା ଥିଲା ହିଁ। ଯଦି ସାଉଥ୍ ଇଷ୍ଟ ଏସିଆର ଅନେକ ଅଞ୍ଚଳକୁ ଗଲେ ଏ ଯେଉଁ ସମ୍ବଲପୁରୀ ଶାଢ଼ୀମାନେ ସବୁ ଆପଣମାନେ ପିନ୍ଧିଛନ୍ତି, ଜ୍ୟାକେଟ୍ ପିନ୍ଧିଛନ୍ତି, ଏଇଟା ଇକତ କହୁଛନ୍ତି। ଇକତରେ ଆସିଛି କେଉଁଠୁ, ଏଠୁ ଯାଇଛି ନା ସେଠୁ ଆସିଛି? ସେଠୁ ଆସିଛି, ତମେ ଦେଖିଥିଲ? ଆରେ ଏଠୁ ଯାଇଛି, ଏ ତ ଓଡ଼ିଆ ଆଉ କ'ଣ, ଏକ ତ ଏଠୁ ଯାଇଛି ପକ୍କା, କାରଣ ତାର ମୁଁ ସାଇଣ୍ଟିଫିକାଲି ମୁଁ ତାକୁ ଦିମାଗ ଲଗେଇଛି। ଆଉ ତୁମେ ଜୋରସେ କହିଥିଲ ଗୋଟେ ଭଲ, ଏ ଓଡ଼ିଆ ଲୋକ ଜଣେ ଲୋକ ବାହା କରେ ଚାଲିଲେ ନା ଲୋକ ଚାଲିଯିବ ସେରେ, ଆମ କଥାରେ କମ୍ କରି ସେ କହିବେନି ସେଠୁ ହେଇଥିଲା। ଇକତର ଫାଇନେସ୍କୁ ଦେଖ, ଆମର ଫାଇନେସ୍କୁ ଦେଖ, ଆମର ଟିକେ ଅଧିକା। ମଧୁବନୀ ପେଣ୍ଟିଂ ଆଉ ଓଡ଼ିଶାର ପଟ୍ଟଚିତ୍ର କେବେ ଦେଖିଛନ୍ତି? ମଧୁବନୀ ଆଉ ରଘୁରାଜପୁରର ପୁରୀ ଅଞ୍ଚଳର ପଟ୍ଟଚିତ୍ର ସୁନ୍ଦର କେଉଁଟା କ'ଣ ପାଇଁ, ବହୁତ ଫାଇନେସ୍ ଅଛି ତା ଭିତରେ। ମୁଁ ଦୁଇଟା ଦେଖିଛି, ମୁଁ ବିହାର ବହୁତ ବୁଲିଛି, ରଘୁରାଜପୁରର ପଟ୍ଟଚିତ୍ର ଆଉ ମଧୁବନୀର ପଟ୍ଟଚିତ୍ର ଉଭୟଙ୍କୁ ବସିକି ଦେଖିଛି। ଆଉ ଆର୍ଟ ଷ୍ଟୁଡେଣ୍ଟମାନଙ୍କୁ ପଚାରି ବୁଝି ଏଇଟା ହେଲା ପୁରୁଣା। ଆମେ ନୌ ବାଣିଜ୍ୟ ଆଧାରିତ ରାଜ୍ୟ ନଥିଲେ, କୋଣାର୍କ ପୁରୀ ଲିଙ୍ଗରାଜ ଏଭଳିଆ ବଡ଼ ବଡ଼ ମନ୍ଦିର ହଜାର ବାରଶହ ବର୍ଷ ପୂର୍ବେ ପଇସା ନଥିଲେ ବନେଇ ପାରିଥାନ୍ତେ କି? ଗୋଟେ ସମ୍ପନ୍ନ ରାଜ୍ୟ ଥିଲା, ଆମେ ବନେଇଲେ। ଆମେ କଳିଙ୍ଗ ଯୁଦ୍ଧ କେବେ ଲଢ଼ିଥିଲେ? କଳିଙ୍ଗ ଯୁଦ୍ଧ ଆମେ ଲଢ଼ିଥିଲେ 2500 ବର୍ଷ ପୂର୍ବେ, ଖ୍ରୀଷ୍ଟପୂର୍ବ 250 ବେଳେ ସମ୍ରାଟ ଅଶୋକ ଆମକୁ ଆକ୍ରମଣ କରିଥିଲେ। ଆକ୍ରମଣ କ'ଣ ପାଇଁ କରିଥିଲେ, ଆକ୍ରମଣ କାରଣ କ'ଣ ଥିଲା? ଅଶୋକ ଆଇଥିଲେ ଅଖଣ୍ଡ ଭାରତ କରି, ଆମେ ତାଙ୍କର ମନା କରୁଥିଲେ। ଇଏ ଆଉ ଗୋଟେ ଓଡ଼ିଆ ଭାଇ ସେ କ୍ୟାଟେଗୋରି, ନିଜର ଅସ୍ମିତାକୁ ବୁଝ ଜିନିଷରେ, ଓଡ଼ିଆ ଅସ୍ମିତା କହୁଥିଲେ କ'ଣ ଭାଷଣ ଆମେ ଆମର ସେଠି ଥିଲା ହାତୀ, ସେ ସମୟରେ ମିଲିଟ୍ରି ଟ୍ୟାଙ୍କ କେଉଁଟା ଥିଲା ହାତୀ। ଆଜି ବି ଆପଣମାନେ ଖବରକାଗଜ ପଢ଼ୁଥିବେ, ମୁଁ ଆଜି ଖବରକାଗଜ ସକାଳେ ପଢ଼ିଲେ ଆମ ତାଳଚେରରେ ବି ହାତୀ ପଲି ପଶିଗଲେଣି, ହାତୀ ମାତୁଛନ୍ତି ଓଡ଼ିଶାରେ ଏବେ। ହାତୀ ଓଡ଼ିଶାରେ ସବୁଦିନ ଥିଲେ, ଲକ୍ଷ୍ମୀ। ମଗଧ ସାମ୍ରାଜ୍ୟକୁ ହାତୀ ଦେଲା ନାହିଁ କଳିଙ୍ଗ, ଓଡ଼ିଶା ଦେଲା ନାହିଁ ହାତୀ। ଦ୍ୱିତୀୟ କଥା ଥିଲା ଆମର ଯେଉଁ ପୋର୍ଟ ଥିଲା, ମେରିଟାଇମ୍ ଟ୍ରେଡ୍ ଯେଉଁ ଥିଲା, ଓଡ଼ିଶାର ବ୍ୟବସାୟୀମାନେ ଟ୍ରେଡ୍ ଟାରିଫ ବଢ଼େଇଦେଲେ, ୟାକୁ ଚ୍ୟାଲେଞ୍ଜ କରିବା ପାଇଁ ଅଶୋକ ଆକ୍ରମଣ କଲେ। କେଉଁ ଜାଗାରେ ଟ୍ରେଡ୍ ହେଉଥିଲା 2500 ବର୍ଷ ପୂର୍ବରୁ ଆକ୍ରମଣ କଲେ, ତା'ର 300-250 ବର୍ଷ ପରେ ତା'ର ସେ ବ୍ରାଣ୍ଡଟାକୁ ଆଉ ଥରେ ରିଏଷ୍ଟାବ୍ଲିଶ କରିବା ପାଇଁ ଖାରବେଳ ଅଭିଜ୍ଞ ହେଲେ। ପ୍ରଥମ ଶତାବ୍ଦୀର ପ୍ରଥମ ବର୍ଷରେ ସେ ଓଡ଼ିଶାକୁ ତିଆରି କଲେ। ସମାଜର ଉତ୍ଥାନ ହୁଏ, ପତନ ହୁଏ, ପତନ ପୁଣି ହେଲା, ପୁଣି 6th century, 7th century, 8th century ବେଳେ କିଛି ନୂଆ ନୂଆ ଜିନିଷ ବାହାରିଛି। ମୁଁ ତାକୁ ପୁଣି ଆଉ 5-7 ବର୍ଷ, 800 ବର୍ଷ ଆଗକୁ ଯାଉଛି। ପୁରୀ କୋଣାର୍କ ମନ୍ଦିର ସବୁ ତିଆରି ହେଲା ଆଜିର ରୂପ, 1100 ଶତାବ୍ଦୀ, 1200 ଶତାବ୍ଦୀ। 1500 ଶତାବ୍ଦୀ ବେଳକୁ କ'ଣ ହେଲା, 1500 ଶତାବ୍ଦୀ ବେଳକୁ ସାରଳା ମହାଭାରତ ଲେଖା ହେଲା, ଲକ୍ଷ୍ମୀପୁରାଣ ଲେଖା ହେଲା, ପଞ୍ଚସଖା ସେତେବେଳେ ରେନେସାନ୍ସକୁ ନେତୃତ୍ୱ ନେଲେ। କେଉଁଠୁ ନେତୃତ୍ୱ ନେଲେ, ଗୋଟେ ଗାଁ ମୁଁ ଦେଖିଲି ବିରିଡ଼ି ବ୍ଲକ୍ରେ, ଯଦି ଆପଣମାନେ କିଏ ଜଗତସିଂହପୁର ଜିଲ୍ଲାରୁ ଥିବେ, କିଏ ଜଗତସିଂହପୁର ଜିଲ୍ଲାରେ ଅଛନ୍ତି, କେଉଁ ବ୍ଲକ୍ରେ ଆପଣଙ୍କ ଘର, ବାଲିକୁଦାରେ, ଆପଣଙ୍କ ଘର କେଉଁଠି, କେଉଁ ବ୍ଲକ୍ ସେଇଟା ହେବ, ତିର୍ତ୍ତୋଲ ବ୍ଲକ୍ରେ, ତିର୍ତ୍ତୋଲ ବ୍ଲକ୍ ସାରଳାଙ୍କ ଜାଗା। ଗୋଟେ ନାଚ ଦେଖିଲି ଘଣ୍ଟ ସେଠି ହୁଏ ବହୁତ, ଘଣ୍ଟ ନାଚ, ମୁଁ ଘଣ୍ଟ ନାଚର ରୂପ ଏମିତି ଦେଖିନଥିଲି କେବେ, ଯେଉଁ ସ୍ତରର ଘଣ୍ଟ ନାଚ ଥିଲା ୟାକୁ ଯଦି ଠିକ୍ସେ ଚିତ୍ରିତ ଆପଣ କରିବେ, ଆପଣ ଆପଣ ଗାଁରୁ ଘଣ୍ଟ ନାଚକୁ ରେକର୍ଡ଼ କରିକି ଆଣନ୍ତୁ, ଏଇଠି ଇନଷ୍ଟାଗ୍ରାମରେ ପକେଇ ଦିଅନ୍ତୁ, ଟିକେ ଠିକ୍ସେ କରିକି ଦେଖିବେ, ମିଲିୟନ୍ସ ଲୋକ ତାକୁ ଦେଖିବେ, ଏତେ ସମ୍ଭାବନା ଆମ ଓଡ଼ିଶାରେ ଅଛି। ତିର୍ତ୍ତୋଲ ବିରିଡ଼ି ବ୍ଲକ୍ ପାଖରେ ଗୋଟେ ଗାଁ ଅଛି ଅରଙ୍ଗଗଡ଼, ଅରଙ୍ଗଗଡ଼ର ବୟସ ହେଲା 2000 ବର୍ଷ। ଗୋଟେ ଲିଭିଂ ସୋସାଇଟିର କ୍ୟାପାସିଟି ଦେଖନ୍ତୁ, ସେ ଗାଁ ଆଜି ବି ଅଛି। ସେ ଗାଁରେ କିଏ 15th century ସେ ଗାଁରେ କିଏ ଜନ୍ମ ନେଲେ, 1st century-15th century କିଏ ସେ ଗାଁରେ ଜନ୍ମ ନେଲେ, ସେ ଗାଁରେ ନେଲେ ଶିଶୁ ଅନନ୍ତ ଲେଖିଥିବା କବି ଯଶବନ୍ତ ଦାସ, ପଞ୍ଚସଖାର ଅନ୍ୟତମ ପ୍ରମୁଖ ସଖା ଯଶବନ୍ତ ଦାସ। ମୁଁ ତାଠୁ ଗୋଟେ ଫାଷ୍ଟ ଫରୱାର୍ଡ କରୁଛି, ଏବେ KPMG ବାଲା, ଆପଣମାନେ ବହୁତ KPMG ସମ୍ପର୍କରେ ବୁଝୁଥିବେ, KPMG ବାଲା ଭାରତରେ ଗୋଟେ ଏବେ
ଷ୍ଟାର୍ଟଅପ୍ କମ୍ପିଟିସନ୍ କଲେ। ଷ୍ଟାର୍ଟଅପ୍ କମ୍ପିଟିସନ୍ରେ ମୋତେ ଯାଇଥିଲେ ସେଠି ଦେଖିବା ପାଇଁ। ମୁଁ ଯାଇଥିଲି ସେଠି, ଛଅଟା ଷ୍ଟାର୍ଟଅପ୍ ଭିତରୁ ତିନିଟା ଇମର୍ଜିଂ, ତିନିଟା ସଫଳ, ତିନିଟା ନୂଆ ଷ୍ଟାର୍ଟଅପ୍, ତିନିଟା ସଫଳ ହୋଇଥିବା ପଇସା ରୋଜଗାର କରୁଥିବା ଷ୍ଟାର୍ଟଅପ୍କୁ ଦେଖେଇଲେ। ଯେଉଁ ଇମର୍ଜିଂ ଷ୍ଟାର୍ଟଅପ୍ ଭିତରେ ଦୁଇ ଭଉଣୀଙ୍କୁ ମୋତେ ଦେଖେଇଲେ, ଟୁଇନ୍ ଭଉଣୀ ଥିଲେ। ପଚାରିଲି, ତୁମେ କ'ଣ ଦୁଇ ଜାଣ ଭଉଣୀ? କହିଲେ ଆମେ ଓଡ଼ିଶାର ବି। ଦୁଇଟାଯାକ ଭଉଣୀ ଗ୍ରାଜୁଏଟ୍ ଇଞ୍ଜିନିୟର, ଓଡ଼ିଆ ଝିଅ, ଭୁବନେଶ୍ୱର ରହି କରିଛନ୍ତି, ମଧ୍ୟବିତ୍ତ ପରିବାରର ଝିଅ। ଗୋଟେ ବ୍ୟାଟେରୀ ପ୍ୟାକ୍ ବନେଇଛନ୍ତି। ବ୍ୟାଟେରୀ ପ୍ୟାକ୍ର ର ମେଟେରିଆଲ୍ କ'ଣ? ବ୍ୟାଟେରୀ ପ୍ୟାକ୍ର ର ମେଟେରିଆଲ୍ ହେଲା ଏଗ୍ରି ରେଡି ରେସିଡ୍ୟୁ, ମାନେ ଯେଉଁ ନଡ଼ା କୋଟା ପୁଆଳ, ଏଇ ଭିତରୁ ସେମାନେ ତା'ର କେମିକାଲ୍ ପ୍ରୋସେସ୍ କରିକି ତାକୁ ଗୋଟେ ବ୍ୟାଟେରୀ ପ୍ୟାକ୍ରେ କନଭର୍ଟ କରିଛନ୍ତି। ମୋର ସେଦିନ ମନ ଭିତରେ ବିଶ୍ୱାସ ଆସିଲା ଯେ ଯେଉଁ ଜାତି 2500 ବର୍ଷ ପୂର୍ବେ ଲଢ଼େଇ କରିଥିଲା, ଡେମୋକ୍ରାଟିକ୍ ଭାଲ୍ୟୁଜ୍ ଥିଲା ଆମ ପାଖରେ, ରାଜା କେହି ନଥିଲେ, ଆମେ ଲଢ଼େଇ କରିକି ଅଶୋକକୁ ଥକେଇଥିଲେ, ହାରି ନଥିଲେ ଆମେ କେବେ ଓଡ଼ିଆ ଲୋକମାନେ। ଯେଉଁ ଦେଶ, ଯେଉଁ ସମାଜରେ ଘଣ୍ଟ ନାଚର ଏକଦମ ଉନ୍ମାଦନା ଅଛି, ଯେଉଁ ରାଜ୍ୟରେ, ମୁଁ ପୁରୀକୁ ଯାଉନି, ପୁରୀରେ ତ ବହୁତ ଅନେକ ଭଲ କଥା ଅଛି, ଯେଉଁ ରାଜ୍ୟର ନୃତ୍ୟରେ ଡାଲଖାଇ ନାଚଟା ଏବେର 200 ବର୍ଷର ହେଇଥିବ, 100 ବର୍ଷର ହେଇଥିବ, 70 ବର୍ଷର ହେଇଥିବ, କିଛି ତ ଥିଲା କି ୱାର୍ଲଡ ବ୍ୟାଙ୍କର ମହିଳା 2-3 ଷ୍ଟେପ୍ ଆସିକି ଫେରିକି ନାଚିଲା, କିଛି ତ ଥିଲା କି ପ୍ରଧାନମନ୍ତ୍ରୀ ଚଏସ୍ କଲେ କୋଣାର୍କକୁ ରଖିବା ବ୍ୟାକ୍ଡ୍ରପ୍ରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।